କୋଭିଡ୍ ନିୟମ ସହ କଲେଜର ସଦସ୍ୟମାନଙ୍କୁ ନେଇ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଅସ୍ତରଙ୍ଗରେ ଥିବା ମହାତ୍ମା ଗାନ୍ଧୀ କଲେଜ ଏବଂ ଅସ୍ତରଙ୍ଗ କଲେଜର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ନେଇ କିଭଳି ହଜାର ହଜାର ଲୋକ ରୁଣ୍ଠ ନ ହେବେ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଥିଲା। କୋଭିଡ୍ ନିୟମ ଅନୁଯାୟୀ ଖୁବ୍ କମ୍ ସଦସ୍ୟଙ୍କ ସହ ଏହି ଉଦ୍ଘାଟନୀ କରାଯାଇଥିଲା। ଦୁଇ ବର୍ଷ ହେବ କୋଭିଡ୍ ବାତାବରଣ ଯୋଗୁଁ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିନଥିଲା ବେଳେ ଏବେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଗାମୀ ଦିନରେ କଲେଜମାନଙ୍କରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚକୋଟୀର ଶିକ୍ଷା ଦିଆଯାଇପାରିବ ସେ ନେଇ ମଧ୍ୟ ଆଲୋକପାତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।